ଓମ୍ ଆତ୍ମଦେବାୟ ନମଃ। ଆତ୍ମା ପ୍ରତ୍ୟେକ ହୃଦୟରେ ଅଛନ୍ତି। ଭଗବାନ କେଉଁଠି ଅଛନ୍ତି ଯଦି ଆମେ ଭାବିବା, ଭଲ ଭାବରେ ନିରୀକ୍ଷଣ କରିବା, ସେ ଆମରି ଭିତରେ ଅଛନ୍ତି। ଅଦୃଶ୍ୟ ଜ୍ୟୋତି ରୂପରେ ସେ ଅଛନ୍ତି। ସେ ଜ୍ୟୋତି ବା ଗୋଟେ ଆଲୋକ, କିନ୍ତୁ ଆମର ଏଇ ଆଖିକି ସେ ଦେଖାଯାଆନ୍ତି ନାହିଁ। ଆଖି ବୁଜିଲେ, ତାଙ୍କୁ ଧ୍ୟାନ କଲେ, ତାଙ୍କର ଦୟା ହେଲେ ସେ କେତେବେଳେ ଆମକୁ ଦେଖାଦେବେ। ହୃଦୟ ହେଉଛି ପ୍ରକୃତରେ ମନ୍ଦିର, ଜୀବନ ହେଉଛି ପ୍ରକୃତରେ ମନ୍ଦିର। ଆମେ ଇଟା, ସିମେଣ୍ଟ, ଚୂନ ଗଢ଼ା, ପଥର ଗଢ଼ା ଅନେକ ମନ୍ଦିର ଆମେ ଦେଖୁଛୁ। ସିଏ ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଆମେ ପୂଜା କରୁଛୁ, ସେ କିନ୍ତୁ କଥା କହୁନାହାନ୍ତି। ଆମେ ତାଙ୍କୁ ପୂଜା କରୁଛୁ। ଆମେ କାହିଁକି ତାଙ୍କୁ ପୂଜା କରୁଛୁ? ଯେହେତୁ ଆମେ ଆମ ଭିତରେ ସେଇ ଠାକୁରଙ୍କୁ ଦେଖିପାରୁନାହୁଁ, ସେଇ ଆତ୍ମଦେବଙ୍କୁ ଦେଖିପାରୁନାହୁଁ, ତେଣୁ ଆମେ ସେଇ ଆତ୍ମଦେବଙ୍କର ପ୍ରତୀକ ଭାବରେ ବିଭିନ୍ନ ମୂର୍ତ୍ତି ପୂଜା ଆମେ କରୁଛୁ। କିନ୍ତୁ ଗୋଟିଏ ବଡ଼ କଥା ହେଲା, ଆତ୍ମା ଯଦି ଆମ ହୃଦୟରେ ଅଛନ୍ତି, ଆଜିର ପିଲାମାନେ, ଖାଲି ପିଲା ନୁହନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅନେକ ସମୟରେ ସେଇ କଥାକୁ ବୁଝି ନପାରି ଆତ୍ମହତ୍ୟା କରୁଛନ୍ତି। ଏତିକି ମନେ ରଖନ୍ତୁ, ଆତ୍ମହତ୍ୟା କଲେ କୌଣସି ଜୀବନ ସମସ୍ୟାର ସମାଧାନ ହୁଏ ନାହିଁ। ଜୀବନ କହିଲେ ଯେ କେବଳ ଏଇ ଜନ୍ମ ନୁହେଁ, ପୂର୍ବ, ବର୍ତ୍ତମାନ ଆର ପରଜନ୍ମ। ଆମେ ଯେମିତି କରିବା ସେମିତି ପାଇବା। ଯେଉଁ ସମସ୍ୟାର ସମ୍ମୁଖୀନ ହେଇ ଆମେ ଆତ୍ମହତ୍ୟା କରୁଛେ, ଆମେ ଭାବୁଛେ ମରିଗଲେ କାମ ସରିଗଲା, ପୁଣି ସେଇଟା ପରଜନ୍ମକୁ ଚତୁର୍ଗୁଣିତ ହେଇ ଆମକୁ ଭୋଗ କରିବାକୁ ପଡ଼ିବ। ସେଇ ଦୁଃଖରେ ଆମକୁ ନିଷ୍ପେଷିତ ହେବା ପାଇଁ ପଡ଼ିବ। ତେଣୁ ସମସ୍ତେ ମନେ ରଖିବା ଉଚିତ, ଆତ୍ମହତ୍ୟା ମହାପାପ। ଆମର ଈଶାବାସ୍ୟ ଉପନିଷଦରେ ଗୋଟିଏ ଶ୍ଲୋକରେ ଲେଖା ହେଇଛି, ଅସୂର୍ଯ୍ୟ ରାମତେ ଲୋକା ଅନ୍ଧେନ ତମସାବତା। ତାର ଅର୍ଥ ହେଉଛି ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କର ପରଜନ୍ମଟା ମଣିଷ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଯେକୌଣସି ଜୋନ୍ରେ ଗୋଟେ ପ୍ରବେଶ କରିଯିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟରେ ହେଲା, ଅନେକ ଦିନ ପର୍ଯ୍ୟନ୍ତ ସେ ପ୍ରେତ ଜଗତରେ ଘୁରି ବୁଲିବେ। ଅର୍ଥାତ୍ ସେମାନେ ଅନ୍ଧାରରେ, ପ୍ରେତ ଅନ୍ଧାରରେ ବୁଲେ, ଗୋଟେ ପ୍ରେତ ଜନ୍ମ ସେ ହୁଏ। ତେଣୁ ସଜ୍ଜନ, ଆଜିର ପିଲାମାନେ କିଏ ପରୀକ୍ଷାରେ ଫେଲ୍ ହେଇଯାଉଛି, ଏମିତିକି କ୍ରିକେଟ ଖେଳରେ ଭାରତ ହାରିଗଲା, କେଉଁଠି ଦେଖାଯାଉଛି ପ୍ରେମଜନିତ ବେପାର, ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା, ପୁଅ ଝିଅ ଉଭୟ ଆତ୍ମହତ୍ୟା କରିଦେଉଛନ୍ତି। ଏହା କ'ଣ? ଏହା ହେଉଛି ପାଗଳାମି। ଏମାନେ ମନସ୍ତାତ୍ତ୍ୱିକ ପାଗଳ। ବାପ ମା ଏବଂ ଭାଇ ବନ୍ଧୁ କୁଟୁମ୍ବଙ୍କ ଠାରୁ କ'ଣ ଏଇ ଏତେ ଭଲ ଜିନିଷ ଦୁନିଆରେ କିଛି ଅଛି? ତେଣୁ ଆଜିର ସମାଜରେ ଅନେକ ପ୍ରେମଜନିତ ଆତ୍ମହତ୍ୟା କରା ମାନେ କରୁଛନ୍ତି। ଏହା ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ତମେମାନେ ବାପ ମାଆଙ୍କୁ ଭଲ ପାଉଛ, ତାହେଲେ ପିଲାମାନେ ଏଭଳି ଭୁଲ କର ନା। ଯଦି ପାଠକୁ ଭଲ ପାଉଛ, ତେବେ ଏଭଳି ଭୁଲ କର ନା। ପାଠ ପଢ଼, ପୁଣି ସକ୍ସେସ୍ ହେବା ପାଇଁ ଚେଷ୍ଟା କର। ଯଦି ତୁମେ ବ୍ୟବସାୟ ବା କୌଣସି କର୍ମସଂସ୍ଥାନରେ ଯଦି ବିଫଳ ହେଉଛ, ପୁଣି ସେଇ କର୍ମ କେମିତି କରିବ ସେଥିପାଇଁ ମଧ୍ୟ ଉପାୟ ପାଞ୍ଚ। ହୁଏତ ଯଦି ମାନସିକ ଶାନ୍ତି ପାଉନାହଁ, କୌଣସି ଏକ ନିର୍ଜନ ସ୍ଥାନରେ ଆତ୍ମୀୟ ସ୍ୱଜନମାନଙ୍କୁ ଜଣେଇ କୌଣସି ଏକ ଆଶ୍ରମ ମଠ ମନ୍ଦିରରେ କିଛି ସମୟ ଅତିବାହିତ କର, ଭଗବତ ନାମ ଜପ କର। କର୍ମଠାରୁ ଦୁନିଆରେ ବଡ଼ ଜିନିଷ କିଛି ନାହିଁ। ତେଣୁ ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ମନ ଭିତରେ ଭାବନ୍ତି ମୁଁ ଆତ୍ମହତ୍ୟା କରିବି, ସିଏ ମଧ୍ୟ ପାପର ଭାଗୀ ହୁଅନ୍ତି। ଯେଉଁମାନେ ଅନ୍ୟକୁ ହତ୍ୟା କରନ୍ତି, ଯେମିତି ଆପଣମାନେ ଦେଖୁଛନ୍ତି କିଏ କାହାକୁ ମର୍ଡ଼ର କରିଦେଲା, ସିଏ ଭାବୁଛି ଯେ ମୁଁ ତାକୁ ମର୍ଡ଼ର କରିକିରି ମୁଁ ଜୀବନରୁ ଗୋଟେ କଣ୍ଟା କାଢ଼ିଦେଲି। କିନ୍ତୁ ଏକଥା ମନେ ରଖିବାକୁ ପଡ଼ିବ, ତୁମେ ଯାହାକୁ ନିଜର ସୁଖ ପାଇଁ ଯାହାକୁ ତୁମେ ମାରିଲ ବା ମର୍ଡ଼ର କଲ, ସିଏ ପୁଣି ପରଜନ୍ମ ପାଇଁ ତମ ପାଇଁ ସେ କଣ୍ଟକିତ ହେଇ ଠିଆ ହେବ। ଯେ ଯାହାକୁ ମାରେ ସୁଖ ଭୋଳେ, ସେ ତାକୁ ମାରେ ଅନ୍ତକାଳେ। ତେଣୁ କେବେ ହେଲେ ନିଜ ଜୀବନଠାରୁ ଶ୍ରେଷ୍ଠ ସମ୍ପତ୍ତି ଆଉ କିଛି ନାହିଁ, କିଛି ନାହିଁ। ଜୀବନ ହେଉଛି ଶ୍ରେଷ୍ଠ ସମ୍ପତ୍ତି। ଯାହା ଜୀବନରେ କରୁଛ, ଧର ଋଣ କଲ, କାହିଁକି ଋଣ କଲ, ନିଜକୁ ସମୀକ୍ଷା କର। ଏତେ ଋଣ କାହିଁକି ତୁମେ କଲ, ଆଗେ ତୁମେ ସେଥିପାଇଁ ସମୀକ୍ଷା କର। ଆଉ ଋଣ ଶୁଝି ନପାରି ଆତ୍ମହତ୍ୟା କରିବ, ଏହା କି କଥା? ତେଣୁ ସବୁ ବୁଝି ବିଚାରି ବୁଝିବ ଗୁରୁଙ୍କ ପାଖରୁ, ବିଚାର କରିବ ଗୁରୁଜନଙ୍କ ପାଖରେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଜୀବନରେ ଯେଉଁମାନେ ପ୍ରକୃତରେ ବୁଝି ବିଚାରି କାମ କରନ୍ତି, ସେମାନଙ୍କ ପାଇଁ ଅବସାଦ ବା ବିଷାଦ ଆସେ ନାହିଁ। ଆଜି ପୋଲିସ ଇନକାଉଣ୍ଟରେ 8 ଜଣ ପୋଲିସଙ୍କୁ ଉତ୍ତରପ୍ରଦେଶରେ ମାରି ଦିଆହେଲା। ଜଣେ ଗୁଣ୍ଡା ମାଇଲା। ଦେଖନ୍ତୁ ସମାଜ ବର୍ତ୍ତମାନ କେଉଁଠି ଆସି ହେଲାଣି। ଏବଂ ନିକଟରେ ଜଣେ ସିନେମା ଆକ୍ଟର, ସୁନାମ ଅର୍ଜନ କରିଥିବା ଆକ୍ଟର, ଯିଏ ତାଙ୍କ ଡାଇଲଗରେ କହୁଥିଲେ ଆତ୍ମହତ୍ୟା ମହାପାପ, ସିଏ ପୁଣି ଆତ୍ମହତ୍ୟା କରିଛନ୍ତି, ଦୌଡ଼ା ଲଗେଇକି ଆତ୍ମହତ୍ୟା କରିଛନ୍ତି। ତାଙ୍କର ଜଣେ କର୍ମଚାରୀ ବି ଆତ୍ମହତ୍ୟା କରିଛନ୍ତି। ଏବେ ଓଡ଼ିଶାର ବୌଦ୍ଧ ଜିଲ୍ଲାର ଗୋଟିଏ ସୁନ୍ଦର ଯୁବକ, କେତେ ସୁନ୍ଦର ଡାଇଲଗ ସେ କହୁଛି, ମୃତ୍ୟୁର 2 ଦିନ ପୂର୍ବରୁ ସେ ଫେସବୁକରେ ଛାଡ଼ିଛି, ସିଏ ମଧ୍ୟ ଆତ୍ମହତ୍ୟା କରିଛି କିମ୍ବା ତାକୁ କିଏ ମାରିଦେଇଛି। ତେଣୁ ମାରି ନିଜେ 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 ନିଜକୁ ମାର ବା ଅନ୍ୟ ଦ୍ୱାରା ତୁମେ ମର୍ଡ଼ର ହୁଅ, ଇଏ ସବୁଗୁଡ଼ାକ ହେଉଛି ପାପ। ପାପେ ଧର୍ମ କାହାକୁ କୁହାଯାଏ? ପାପେ ଭୀତି ହିଁ ଧର୍ମ। ଏବେ ଶିଶୁ ଅନନ୍ତ ଆଶ୍ରମ ପରିବାରର ଗୋଟିଏ ବୋଲି ପୁଅ, ବାପ ମାଙ୍କର ଅତ୍ୟନ୍ତ ଗେହ୍ଲା ପୁଅ, ସିଏ ମଧ୍ୟ ଆତ୍ମହତ୍ୟା କରିଛି। ତାର କାରଣ ଖୋଜୁ ଖୋଜୁ ସିଏ ହେଉଛି ଗୋଟିଏ ପ୍ରେମ ବେପାରର କଥା। ତାମାନେ ପ୍ରେମଟା କ'ଣ ସେ କିଛି ତା ସେ ଶବ୍ଦର ଅର୍ଥ ବିଲକୁଲ କେହି ବୁଝିନାହାନ୍ତି। ତେଣୁ ପୁଅ ଝିଅମାନେ ସତର୍କ ରୁହନ୍ତୁ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ସତର୍କ ରୁହନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ଭଗବାନଙ୍କ ପାଖରେ ଆତ୍ମ ନିବେଦନ ଓ ଆତ୍ମସମର୍ପଣ କରନ୍ତୁ, ଆତ୍ମହତ୍ୟା କରନ୍ତୁ ନାହିଁ। ଏ ସେବକ ବଳିଆର ବିନମ୍ର ନିବେଦନ, ଶତ ଶତ ବାର ନିବେଦନ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ସେୟାର କରନ୍ତୁ। ଆଖି ଉତ୍କଳ।